ମୁମ୍ବାଇରେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଲେ ସାଉଥ୍ ସୁପରଷ୍ଟାର ସୂରିୟା, ଯାହାର ମୂଲ୍ୟ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଉଥ୍ ସୁପରଷ୍ଟାର ସୂରିୟାଙ୍କର ଫ୍ୟାନ୍ ଫଲୋଇଙ୍ଗସ୍ କିଛି କମ୍ ନୁହେଁ। ଉଡ଼ାନ୍ ଏବଂ ଜୟ ଭୀମ ଭଳି ଚଳଚ୍ଚିତ୍ରରେ ତାଙ୍କର ଅଭିନୟକୁ ଦର୍ଶକ ବେଶ୍ ଭଲ ପାଇବା ଦେଇଛନ୍ତି। ନିକଟରେ ଏହି ଅଭିନେତା ତାଙ୍କ ପରିବାର ସହିତ ମୁମ୍ବାଇରେ ଅନେକ ଥର ନଜର ଆସିଥିଲେ। ଏଥିସହିତ ମୁମ୍ବାଇକୁ ବାରମ୍ବାର ଆସୁଥିଲେ କାହିଁକି ତାହା ଏବେ ଜଣାପଡ଼ିଛି। ଅଭିନେତା ଏଠାରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି, ଯେଉଁଥିରେ ସେ ତାଙ୍କ ସ୍ତ୍ରୀ ଜ୍ୟୋଥିକା ଏବଂ ସେମାନଙ୍କର ଦୁଇ ସନ୍ତାନ ଦେବ ଏବଂ ଦିୟାଙ୍କ ସହ ରହିବେ। ସୂରିୟା ଦୀର୍ଘ ଦିନ ଧରି ମୁମ୍ବାଇରେ ଏକ ଘର କିଣିବାକୁ ଯୋଜନା କରୁଥିଲେ ଏବଂ ବର୍ତ୍ତମାନ ଏହା ସଫଳ ହୋଇଛି। ଏହି ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟର ମୂଲ୍ୟ 70 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଏକ ରିପୋର୍ଟ ଅନୁସାରେ ସୂରିୟା ଏବଂ ଜ୍ୟୋଥିକା ସେମାନଙ୍କ ପିଲାମାନଙ୍କ ସହ ମୁମ୍ବାଇ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦମ୍ପତି ଚାହାନ୍ତି ଯେ ସେମାନଙ୍କର ପିଲାମାନେ ମୁମ୍ବାଇରେ ପଢ଼ନ୍ତୁ ଏବଂ ସେମାନେ ମଧ୍ୟ ସେଠାରେ ଆଡ଼ମିସନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।